ଇଏ ହେଉଛନ୍ତି ଶାଳିନୀ, ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ 2ଟି କିଶୋର ପିଲାଙ୍କ ମା। ତାଙ୍କ ସ୍ୱାମୀ ବିଦେଶରେ କାମ କରନ୍ତି। ସେ ଫୋନରେ ତାଙ୍କୁ ସବୁବେଳେ ସବୁ ଠିକ୍ ଅଛି ବୋଲି କୁହନ୍ତି, କାରଣ ସେ ନିଜ ସ୍ୱାମୀଙ୍କର ଚିନ୍ତା ଆହୁରି ବଢ଼ାଇବାକୁ ଚାହାନ୍ତି ନାହିଁ। ରୁମ୍ ଭିତରେ ବାପା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେ ବର୍ଷେରୁ ଅଧିକ ସମୟ ହେବ ବିଛଣାରୁ ଉଠି ପାରୁନାହାନ୍ତି। ଶାଳିନୀ ନିଜର କ୍ଳାନ୍ତି ଆଉ କଷ୍ଟକୁ ଲୁଚାଇ ହସିବାକୁ ଚେଷ୍ଟା କରୁଛନ୍ତି। ସେବା ଯତ୍ନ ହେଉଛି ଭଲ ପାଇବାର ସର୍ବୋଚ୍ଚ ରୂପ, କିନ୍ତୁ ବିନା ବିଶ୍ରାମରେ ସେବା କଲେ ସେବାକାରୀ ଭିତରୁ ଶୂନ୍ୟ ହେଇଯାଏ। ଶାଳିନୀକୁ ଦିନେ ପ୍ରତି ରାତିରେ ବହି ପଢ଼ିବା ପସନ୍ଦ ଥିଲା, ହେଲେ ଏବେ ତାଙ୍କ ବହିଗୁଡ଼ିକ ଉପରେ ଧୂଳି ଜମି ରହିଛି। ଶାଳିନୀ କ୍ୟାଲେଣ୍ଡରକୁ ଚାହୁଁଛନ୍ତି। ବାପାଙ୍କ କେମୋ ଚିକିତ୍ସାର ଯାଞ୍ଚ ଦିନ ଆଉ ତାଙ୍କ ଝିଅର ସ୍କୁଲ ସ୍ପୋର୍ଟସ ଡେ, ଦୁଇଟି ଯାକ ଗୋଟିଏ ଦିନରେ ପଡ଼ିଛି। ଦୁଇଟି ବଡ଼ ଦାୟିତ୍ୱ, କିନ୍ତୁ ସମ୍ଭାଳିବାକୁ ଜଣେ ହିଁ ମଣିଷ। ସେ ଚିନ୍ତାରେ ପଡ଼ି ଡ୍ରୟର ଖୋଲୁଛନ୍ତି। ଜଣେ କାଉନ୍ସିଲର ଦେଇଥିବା ଭିଜିଟିଂ କାର୍ଡ ପାଆନ୍ତି। ସେ ଫୋନ୍ କରିବେ କି ନାହିଁ ଭାବି ହାତ ଥରୁଛି, ଆଖିରୁ ଲୁହ ଝରି ପଡ଼ୁଛି। ସବୁବେଳେ ସାହସୀ ହେଇ ରହିବାକୁ ସେ ଚାହୁଁଥିଲେ, ହେଲେ ଏବେ ସେହି ସାହସ ହିଁ ତାଙ୍କୁ କଷ୍ଟ ଦେବାରେ ଲାଗିଛି। କେବେ କେବେ ଡର ଲାଗେ ମୁଁ କାଳେ ଭାଙ୍ଗି ପଡ଼ିବି କି? ମୁଁ କେବେ ହେଳା କରିବାକୁ ଚାହେଁନି ମୋ ବାପାଙ୍କ ସେବାରେ କିମ୍ବା ମୋ ପିଲାମାନଙ୍କ ଦାୟିତ୍ୱରେ। ଆପଣ ଜମାରୁ ହେଳା କରିବେନି, କିନ୍ତୁ ଅନ୍ୟମାନଙ୍କୁ ସେବା ଦେବା ପାଇଁ ପ୍ରଥମେ ନିଜ ଭିତରେ ଶକ୍ତି ଭରନ୍ତୁ। ଆବେଗିକ ଯତ୍ନ। ଆପଣ ଯାହାକୁ ସବୁଠାରୁ ବେଶୀ ବିଶ୍ୱାସ କରନ୍ତି ତାଙ୍କ ସହ ନିଜ ମନର କଥା ସେୟାର କରନ୍ତୁ। ସପ୍ତାହରେ ଗୋଟିଏ ଘଣ୍ଟା ନିଜ ପାଇଁ ରଖନ୍ତୁ। ମନ ଖୋଲି କଥା ହୁଅନ୍ତୁ, ଲେଖନ୍ତୁ କିମ୍ବା କାନ୍ଦି ନିଜ ମନ ହାଲକା କରନ୍ତୁ। ଅନଲାଇନ୍ କିମ୍ବା ଅଫଲାଇନରେ ଥିବା ସେବାକାରୀ ସପୋର୍ଟ ଗ୍ରୁପ୍ ସହିତ ଯୋଡ଼ି ହୁଅନ୍ତୁ। ଶାରୀରିକ ଯତ୍ନ। ପ୍ରତିଦିନ 15-20 ମିନିଟ୍ ଚାଲନ୍ତୁ। ଘର ଭିତରେ ହେଲେ ମଧ୍ୟ ଚାଲନ୍ତୁ। ପ୍ରତି 2 ଘଣ୍ଟାରେ ଶରୀରକୁ ଟିକେ ଷ୍ଟ୍ରେଚ୍ କରନ୍ତୁ। ପ୍ରଚୁର ପାଣି ପିଅନ୍ତୁ। ସେବାକାରୀମାନେ ପ୍ରାୟତଃ ନିଜେ ପାଣି ପିଇବାକୁ ଭୁଲି ଯାଆନ୍ତି। ଅଳ୍ପ ଅଳ୍ପ କରି ମଝିରେ ମଝିରେ ଖାଆନ୍ତୁ। ମାନସିକ ଯତ୍ନ। ପ୍ରତିଦିନ ଛୋଟ ଛୋଟ ଏବଂ ସହଜ ଲକ୍ଷ୍ୟ ସ୍ଥିର କରନ୍ତୁ। କାମଗୁଡ଼ିକର ପ୍ରାଥମିକତା ବାଛନ୍ତୁ। ସବୁକିଛି ଯେ ପୁରା ପରଫେକ୍ଟ ହେବ ତାହା ଜରୁରୀ ନୁହେଁ। ବିନା କୌଣସି ଦୋଷୀ ଭାବନାରେ ନିଜ ପାଇଁ ଛୋଟ ବ୍ରେକ୍ ନିଅନ୍ତୁ। ବିଶ୍ରାମ ଏବଂ ଶକ୍ତି। ଦିନକୁ ଅତି କମ୍ରେ 15 ମିନିଟ୍ ଭଲ ସଙ୍ଗୀତ ଶୁଣନ୍ତୁ କିମ୍ବା ଗଭୀର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ। ବାପା ବିଶ୍ରାମ ନେଲା ବେଳେ ଆପଣ ବି ଶୁଅନ୍ତୁ। କେବେ କେବେ ଭାଇ ଭଉଣୀ କିମ୍ବା ପଡ଼ୋଶୀମାନଙ୍କୁ କିଛି ସମୟ ବାପାଙ୍କ ପାଖରେ ବସିବାକୁ କୁହନ୍ତୁ। କୌଣସି ବି ସେବାକାରୀ ସବୁ କାମ ଏକୁଟିଆ କରିବା ପାଇଁ ଜନ୍ମ ହୋଇନାହାନ୍ତି। ନିଜର ଯତ୍ନ ନେବା ସ୍ୱାର୍ଥପରତା ନୁହେଁ, ଏହା ନିଜକୁ ବଞ୍ଚାଇ ନିଜ ପ୍ରତି ଥିବା ଭଲ ପାଇବା। ଏବେ ସକାଳେ ଶାଳିନୀ କୌଣସି ବ୍ୟସ୍ତତା ନଥାଇ ଶାନ୍ତିରେ ଆଖି ବନ୍ଦ କରି ଚା ପିଉଛନ୍ତି। ସମ୍ପର୍କୀୟ ଭାଇଙ୍କୁ ବାପାଙ୍କ ପାଖରେ ଛାଡ଼ି ସେ 10 ମିନିଟ୍ ପାଇଁ ଚାଲୁଛନ୍ତି। ସେ ଯୋଗ ଅଭ୍ୟାସ କରୁଛନ୍ତି। 4 ସେକେଣ୍ଡ ନିଶ୍ୱାସ ଭିତରକୁ ନେଉଛନ୍ତି, 6 ସେକେଣ୍ଡ ବାହାରକୁ ଛାଡୁଛନ୍ତି। ସେ ତାଙ୍କର ଝିଅର ସ୍କୁଲ ଉତ୍ସବରେ ଯୋଗ ଦେଇଛନ୍ତି ଆଉ ଖୁସିରେ ହସୁଛନ୍ତି। ସନ୍ଧ୍ୟାବେଳେ ସେ ସତେଜ ମନରେ ଘରକୁ ଫେରୁଛନ୍ତି ଆଉ ବାପାଙ୍କୁ ଆଦରରେ କୁଣ୍ଢାଇ ଧରୁଛନ୍ତି। ମୁଁ ଭାବୁଥିଲି ସେବା କରିବା ମାନେ ନ ଅଟକି କାମ କରି ଚାଲିବା, କିନ୍ତୁ ମୁଁ ଶିଖିଲି ଅନ୍ୟମାନଙ୍କ ପାଇଁ ଠିକ୍ରେ ଠିଆ ହେବାକୁ ହେଲେ ପ୍ରଥମେ ନିଜ ପାଇଁ ମଧ୍ୟ ଠିଆ ହେବାକୁ ପଡ଼ିବ। ନିଶବ୍ଦରେ ବସି କପେ ଚା ପିଇବା, ଟିକେ ଚାଲିବା, ସଙ୍ଗୀତ ଶୁଣିବା ଆଉ ସାହାଯ୍ୟ ମାଗିବା, ଏହି ଛୋଟ ଛୋଟ ଜିନିଷ ହିଁ ମୋତେ ସ୍ନେହର ସହ ସେବା ଜାରି ରଖିବାକୁ ଶକ୍ତି ଦେଇଛି। ସେବା ସବୁବେଳେ ସେବାକାରୀଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ବିଶ୍ରାମ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ, ମନର କଥା ସେୟାର କରନ୍ତୁ, ସାହାଯ୍ୟ ନିଅନ୍ତୁ। ଆପଣ ମଧ୍ୟ ଏହି ପରିବାର ପାଇଁ ବହୁତ ମୂଲ୍ୟବାନ।